ଲଗାଣ ବର୍ଷା ଫଳରେ ଗଞ୍ଜାମ ଜିଲ୍ଲାର ଚାଷୀ ପ୍ରଭାବିତ ହୋଇଛନ୍ତି ଏବଂ ଶହ ଶହ ହେକ୍ଟର ଚାଷ ଜମି ବର୍ତ୍ତମାନ ଜଳମଗ୍ନ ହୋଇଛି, ଯାହାଫଳରେ କି ପାଚିଲା ଶସ୍ୟ କ୍ଷେତ୍ରରେ ପାଣି ଲାଗି ଉଜୁଡ଼ି ଯାଇଛି। ଧାନ ଫସଲ କହିଲେ ଅତ୍ୟୁକ୍ତି ହେବ ନାହିଁ। ବର୍ତ୍ତମାନ ଆମେ ଅଛୁ ଗଞ୍ଜାମ ଜିଲ୍ଲାର ବେଗୁନିଆପଡ଼ା ବ୍ଲକର କେ ବରିଡ଼ା RI ଅଫିସ ଏବଂ କିଛି ଚାଷୀ ଆସିଛନ୍ତି ବେଗୁନିଆପଡ଼ା ବ୍ଲକର ମର୍ତ୍ତକଟ ପଞ୍ଚାୟତରୁ। ମର୍ତ୍ତକଟ ପଞ୍ଚାୟତର କଣ୍ଟାପଡ଼ା ଗ୍ରାମରୁ ଆସିଛନ୍ତି ଚାଷୀ। ସେମାନଙ୍କର ଦାବି ରହୁଛି ଯେ ତାଙ୍କର ଧାନ ଫସଲ ଉଜୁଡ଼ି ଯାଇଛି ଏବଂ ସେମାନେ ହାତରେ ମଧ୍ୟ ପ୍ରଦର୍ଶିତ କରୁଛନ୍ତି କିଭଳି ଭାବେ ଧାନ ଗଜା ହୋଇଗଲାଣି। ସେମାନେ ଆଜି ଅଭିଯୋଗ ଦେବାକୁ ଆସିଛନ୍ତି RIଙ୍କୁ ଏବଂ କ'ଣ ଅଭିଯୋଗ ରହିଛି ସବିଶେଷ ଆଲୋଚନା କରିବା। ଆମ ସହିତ ଅଛନ୍ତି ଜଣେ କୃଷକ, କ'ଣ କହିବେ କିଭଳି ଭାବେ ଆପଣଙ୍କର ଫସଲ ନଷ୍ଟ ହୋଇଛି, ଆପଣଙ୍କର ନାଁ କ'ଣ? ଆମ ନାମ ଭ୍ରମର ଖଟୁଆ, କଣ୍ଟାପଡ଼ା ମର୍ତ୍ତକଟ ପଞ୍ଚାୟତ ବେଗୁନାପଡ଼ା ବ୍ଲକ। ଆଜ୍ଞା, ଆମର ପୁରା ଆମ ପଞ୍ଚାୟତରେ କଣ୍ଟାପଡ଼ା ମର୍ଦ୍ଦକୋଟ ବହୁତ ସବୁ ଯାକ ଜମିରେ ତ ପାଣି ଫସଲ ହେଇକିରି କିନ୍ତୁ ଗଜା ହେଇକିରି ସବୁ ପଳେଇଲା, ଆଉ ତଷାକୂଳ ସବୁ ଭାଗିଗଲୁ, ଏକଦମ ମରୁହାଡ଼ ଭାଗିଗଲା, କିଛି ଆଉ ନାହିଁ ତ ସାର। ଆଜ୍ଞା, ଦେଖିଲେ ଲୁହ କାନ୍ଦୁଛି, ଆଜ୍ଞା ଆତ୍ମା କାନ୍ଦୁଛି, ଆଉ କିଛି କହିବାକୁ ନାହିଁ। ଆଜ୍ଞା, ଆପଣଙ୍କର ଚଳିତ ବର୍ଷ ଫସଲ ଭଲ ହେଇଥିଲା? ଆର ସାଲ ସେ ଆଉ ଯାଇଥିଲା, ଚକଡ଼ା ଚକଡ଼ା ପୋକ ଅଳ୍ପ ଅଳ୍ପ ଖାଇଥିଲା ଓ ଦାଉ ଦା ଭାଗିଥିଲା। କେତେ ଫସଲ ଆପଣଙ୍କର ପାର୍ଟିକୁଲାର ଆପଣଙ୍କର କେତେ ଫସଲ ନଷ୍ଟ ହୋଇଥିବ? ଆମର ଜମି ମୋର 5 ଏକର ଜମି, 5 ଏକରରୁ ସେ 4 ଏକର ଜମି ନଷ୍ଟ ହୋଇଯାଇଛି, ଆଉ ଏକରଟା ଭଲ ଥିଲେ ଥିବ। ଆଚ୍ଛା, ଲଗାଣ ବର୍ଷା ଯୋଗୁଁ ଏଭଳି? ହଁ, ଲଗାଣ ବର୍ଷାରୁ ଏମିତି ସବୁ ଗଜା ହେଇଯାଇଛି। ଆଜ୍ଞା, କିଛି ନାହିଁ, ସେ ଦେଖିଲେ ମୁଣ୍ଡ ବାଡ଼େଇଲା, ମରିଯିବାକୁ ମନ। ଆପଣଙ୍କ ନାଁ କୁହନ୍ତୁ? ପରବାସୀ ଖଟୁଆ। ଆପଣଙ୍କର କେତେ ଚାଷ? ମୋର 4 ଏକର ଜମି, 4 ଏକରରୁ ପୁରା 3 ଏକର ଜମି ପୁରା ସମ୍ପୂର୍ଣ୍ଣ ଭାବରେ କାଟି ଦେଇଥିଲି, ଯେଗୁରୁ ଏସବୁ ଗଜା ତ ହେଇଯାଇଛି ଆଉ କିଛି ନାହିଁ ଆକା। ଯାହା ତ ସାର ଖର୍ଚ୍ଚ ବାର୍ଚ୍ଚ ଯାହା ଗଲାବେଳକୁ ଏବେ କିଛି ଆକା ନାହିଁ। ଯାହା ଦେଖିବାକୁ ଗଲେ ଏବେ ଖାଲି ମୁଣ୍ଡ ବାଡ଼େଇକିରି ଆତ୍ମହତ୍ୟା କରିବାକୁ ସିନା ଇଚ୍ଛା, ଆଉ କିଛି ତା ଦେହରୁ ଆଉ କିଛି ଆକା ବାହାରିବ ବୋଲି ଜଣାପଡ଼ୁନି। ଆପଣମାନେ ଦେଖନ୍ତୁ ଆଜ୍ଞା, ଏଥିରୁ ଯଦି ବାହାରିବ ବୋଲି ଆମେ ତା ଦେହରୁ ଆଣୁ, କିଛି ତ ବାହାରିବାର ନାହିଁ, ଆଣୁ କ'ଣ? ଯଦି ସରକାର ଯଦି କିଛି ଯଦି ସହାୟତା ହେବ, ସରକାର ଯଦି କିଛି ଯଦି କରିବେ ବୋଲେ ଆମେ ତା ଦେହରୁ ଉପକୃତ ଟିକେ। ଆପଣ ଏବେ RI ଅଫିସକୁ ଆସିଛନ୍ତି, କ'ଣ କ'ଣ ଦାବି ରଖିଛନ୍ତି? ଆମର କ୍ଷତିପୂରଣ ଦେବା ପାଇଁ ଦାବି 1, ଦ୍ୱିତୀୟରେ ଆମର ଯାଇକିରି ବିଲ ଚଦନ କରିକିରି ଦେଖିକିରି ଆମକୁ ରିପୋର୍ଟ ଜଲ୍ଦି ଦେବିକିରି ଆମକୁ କରିବା ପାଇଁ ଆମେ ସେଇଟା ଚାହୁଁ। କ'ଣ କହିବେ ଫସଲ କିଭଳି ଭାବେ ଆପଣଙ୍କର ନଷ୍ଟ ହୋଇଛି, ଆପଣଙ୍କ ନାଁ କୁହନ୍ତୁ? ଆଜ୍ଞା, ମୁଁ ସମର ସିଂ ଘଟୁଆ, କଣ୍ଟାପଡ଼ାବାସୀ। କ'ଣ କହିବି ଆଜ୍ଞା, ଦେଖନ୍ତୁ ବର୍ଷ ସଂଖ୍ୟା ଆମେ ଲୋନ୍ ନେଇକିରି ଗଭର୍ଣ୍ଣମେଣ୍ଟରୁ ଲୋନ୍ ନେଇକିରି ଚାଷବାସ କଲୁ, ଯାହାଫଳରେ ଚାଷବାସ କରିବା ଫଳରେ ସେତେବେଳେ ଯାହା ବର୍ଷା ହୋଇଥିଲା ସେଥିରେ ଆମେ କ୍ଷତି ସହିଥିଲୁ। ପୁଣି ଥରେ ଚକଡ଼ା ପୋକ, ପୁଣି ଥରେ ପୋକ ଲାଗିବା ଫଳରେ ଆମର ସବୁ ଚକଡ଼ା ପୋକ ଫଳରେ ପୁରା ଜମି ନଷ୍ଟ ହୋଇଥିଲା, କିନ୍ତୁ ବର୍ତ୍ତମାନ ଆମେ ଯେତିକି ଯାହା ଅମଳ କରିବାକୁ ଚାହିଁଥିଲୁ ସେତିକି ମଧ୍ୟ ଏଇ ବନ୍ୟା ଦ୍ୱାରା ସବୁ ଲସ୍ ହୋଇଗଲା ବର୍ଷା ଯୋଗୁଁରୁ। କ'ଣ ଚାହୁଁଛନ୍ତି ଆପଣ? ଆମେ ସରକାରଙ୍କର ଏତିକି କ୍ଷତିପୂରଣ ଚାହୁଁଛୁ ଯେ ଆମେ ଯେଉଁ ଆମେ ଲୋନ୍ ହେଇଥିଲୁ ସେତିକି ମଧ୍ୟ ଶୁଝିପାରିବୁନୁ, କି ଆମେ ଖାଇବା ପାଇଁ ମଧ୍ୟ ଦାନା ନାହିଁ ବର୍ତ୍ତମାନ। ଆମେ ଯେତିକି ଯେଉଁ ବର୍ଷ ସଂଖ୍ୟା ପାଇଁ ଆମେ ଚାହିଁଥିଲୁ ଯେ ଯେତିକି ଚାଷବାସ କରିକି ଆମେ ବର୍ଷ ସଂଖ୍ୟା ଯାହାକି ଅମଳ କରିବୁ ସେତିକି ଏଇ ବନ୍ୟାରେ ସବୁ ଧୋଇ ହୋଇଗଲା। ଏ ବର୍ଷା ଯେଉଁ 3-4 ଦିନ ଲାଗି ରହିଲା, ଯାହାଫଳରେ ଆମେ ଧାନ କାଟି ଦେଇଥିଲୁ ସେଥିରେ ପୁରା ସମ୍ପୂର୍ଣ୍ଣ ଭାବେ ଗଜା ଫିଟିଗଲାଣି, ଯାହାଫଳରେ ଆମେ ଗୋଟେ ଭରଣ ଯେଉଁ 4 ବଣ କି 5 ବଣ ଆମେ ଚାଷ କରୁଛୁ ସେତିକି ଯେଉଁ ଲୋନ୍ ଆଣୁଛୁ ସେତିକି ମଧ୍ୟ ଶୁଝିବାକୁ ସକ୍ଷମ ନ। ତେଣୁ ମୁଁ ସରକାରଙ୍କୁ ଏତିକି ଅନୁରୋଧ କରୁଛି ଯେ ସେମାନେ ଆମ ବିଲକୁ ଯାଇକି ଦେଖନ୍ତୁ ଏବଂ ତଦାରଖ କରନ୍ତୁ ଯଦି ଆମର କେତିକି କ୍ଷତି ହୋଇଛି, କିନ୍ତୁ ସେ କ୍ଷତିପୂରଣ ଆମେ ଦରକାର ଆମେ ଚାହୁଁଛୁ, ସେ କ୍ଷତିପୂରଣ ଏମିତି ସରକାର ଦେଲେ ଆମେ ଚାଷୀକୂଳ ଉପକୃତ ହେବୁ। ଲଗାଣ ବର୍ଷା ଯୋଗୁଁ ନଷ୍ଟ ହୋଇଥିବା ଚାଷ ଏବଂ ତାକୁ ଭରଣା କରିବା ପାଇଁ ଅଞ୍ଚଳବାସୀ ଦାବି କରୁଥିବା ବେଳେ ଆଜି କଣ୍ଟାପଡ଼ା ମର୍ଦ୍ଦକୋଟ ପଞ୍ଚାୟତର କଣ୍ଟାପଡ଼ାର ଶତାଧିକ ଚାଷୀ ସ୍ଥାନୀୟ RI କାର୍ଯ୍ୟାଳୟରେ ଆସି ଉପସ୍ଥିତ ହୋଇଛନ୍ତି ଏବଂ ସେମାନେ ଲିଖିତ ଭାବେ ଦରଖାସ୍ତ ମଧ୍ୟ ଦେଉଛନ୍ତି। ସେମାନଙ୍କର ଦାବି ହେଉଛି ତୁରନ୍ତ ସରକାରୀ ଅଧିକାରୀମାନେ ସେମାନଙ୍କର ଜମିକୁ ଯାଆନ୍ତୁ, ପରିଦର୍ଶନ କରନ୍ତୁ ବାସ୍ତବରେ କେତେ କ୍ଷତି ହୋଇଛି ଏବଂ କ୍ଷୟକ୍ଷତିର ଆକଳନ କରି ଯଥାସମ୍ଭବ ସେମାନଙ୍କୁ ସହାୟତା ପ୍ରଦାନ କରନ୍ତୁ, ଏହା ହିଁ ତାଙ୍କର ପ୍ରମୁଖ ଦାବି ରହିଛି। ଗଞ୍ଜାମରୁ ସୁଶାନ୍ତ ପଟ୍ଟନାୟକ, ସକାଳ ଖବର।